हाय फ्रेंड्स जय जगन्नाथ। ମୁଁ ତ ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି? ଆଜି ସକାଳୁ ସକାଳୁ ଭାଉଜଙ୍କର କଲ୍ ଗଲା କି ତୋ ମମିଙ୍କର ତୋ ଆଈଙ୍କୁ ଧରିକିନା ଆମ ଘରକୁ ଆସ। ତାପରେ ମୁଁ ଯାଇ ପହଞ୍ଚିଗଲି ତାଙ୍କ ଘରେ। ତାଙ୍କ ଘରେ ପହଞ୍ଚିକି ଦେଖିଲି ରାନୀ କରୁଛି ଚକୁଳି। ତାପରେ ମୋ ଭିଡ଼ିଓ ଦେଖି ସେ କହିଲେ ଟିକେ ଲାଇକ୍ କରିବ। ତାପରେ ଆମେ 4 ଜଣ ମିଶି ମାନେ ମାଆଙ୍କର, ଭାଉଜଙ୍କର ଆଉ ଆଈଙ୍କର, ରାନୀଙ୍କର ମିଶି ଆମେ ଟିକେ ଖଟି ମଜା କଲୁ। ତାପରେ ଦେଖିଲା ବେଳକୁ ଏତିକି ସାରା ଖାଇବା ଭାଇ ନେଇକିନା ଆସିଛନ୍ତି। ତ ଦେଖିପାରୁଥିବେ ମିଠା, ପୁରୀ, ଇଟିଲି, ପକୁଡ଼ି, ବରା ଏମିତି ସବୁ ବହୁତ ସାରା ଖାଇବା। ତ ଆମେ ମାଆ ଝିଅ ଟିକେ ରୋଷେଇ ଘରେ ରାନୀକୁ ହେଲ୍ପ କରୁଥିଲୁ, ତ ସେଇଠି ଟିକେ ଭିଡ଼ିଓ କରିଦେଇଥିଲୁ ଆଉ। ତାପରେ ଆମେ ସାଙ୍ଗ ହେଇ ଖାଇଲୁ। ଆଉ ରାନୀ ଆମକୁ ଚକୁଳି କରି ଗରମା ଗରମ ଦେଉଥିଲା। ତ ସେତିକିବେଳେ ମୁଁ କହିଲି ରାନୀ ତମେ କାହିଁ ଏକା ରହିବ, ଆସ ମୁଁ ଟିକେ ଖୁଆଇଦେବି। ଆମେ ତ ଖାଉଛେ, ତମେ ଆଉ କାହିଁ ରହିବ, ମୁଁ ଖୁଆଇଦେବି। ତାପରେ ମୁଁ ରାନୀକୁ ଟିକେ ଖୁଆଇଦେଲି। ଆଜି ପାଇଁ ରହିଲି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।